ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏପରି ଏକ କାହାଣୀ କହିବି ଯାହା ଶୁଣିଲେ ସାରା ଓଡ଼ିଶାବାସୀଙ୍କର ଲୋମ ଟାଙ୍କୁରି ଉଠେ। ନୀଳସାଗରର ଉତ୍ତାଳ ତରଙ୍ଗ ଆଉ ସେହି ତରଙ୍ଗ ଭିତରେ ହଜିଯାଇଥିବା ଏକ ଅଧୁରା ସ୍ୱପ୍ନ, ଜଣେ ବାପାଙ୍କର କାନ୍ଦ ଆଉ ଜଣେ ଝିଅର ନୀରବ ବିଦାୟ। ଆଜି ମୁଁ କହିବି ଚିଲିକାର ସେହି ମର୍ମସ୍ପର୍ଶୀ କାହାଣୀ, ଯାହା ଜଣେ ସାଧାରଣ ଝିଅ ଜାଇକୁ କରିଦେଲା ସମସ୍ତଙ୍କର ଆରାଧ୍ୟ ଦେବୀ ମା କାଳିଜାଇ। ଚିଲିକାର ଶାନ୍ତ ନୀଳ ଜଳରାଶି, କିନ୍ତୁ ଏହି ଶାନ୍ତି ଭିତରେ ଲୁଚି ରହିଛି ଏକ ଭୟଙ୍କର ଝଡ଼ର ସ୍ମୃତି। ଆପଣ ଜାଣିଛନ୍ତି କି କାହିଁକି ଚିଲିକା ମଝିରେ ଥିବା ସେହି ପାହାଡ଼କୁ ଦେଖିଲେ ଆଜି ବି ନାଉରିଆଟିଏ ଭୟରେ ମୁଣ୍ଡ ନୁଆଁଏ? ଆସନ୍ତୁ ଜାଣିବା କାଳିଜାଇ ପଛରେ ଥିବା ସେହି ସତ୍ୟ ଆଉ ବିଶ୍ୱାସର କାହାଣୀ। ଚିଲିକାର ଏହି ନୀଳ ଜଳରାଶି ଯେତିକି ସୁନ୍ଦର, ତାଠୁ ବି ଅଧିକ ସୁନ୍ଦର ରହସ୍ୟମୟ ଏହାର ଇତିହାସ। ଆଜି ବି ଚିଲିକାର ପବନରେ ଜଣେ ଅଭାଗିନୀ ଝିଅର କରୁଣ ସ୍ୱର ଶୁଣିବାକୁ ମିଳେ। ଆସନ୍ତୁ ଜାଣିବା ମା କାଳିଜାଇଙ୍କର ସେହି ଅଭୁଲା କାହାଣୀ। ବହୁ ବର୍ଷ ତଳର କଥା। ବାଣପୁରରେ ସେହି ସୁନ୍ଦରୀ ଝିଅ ଜାଇ, ଯିଏ ନିଜ ବାପାଙ୍କର ଅତି ଗେହ୍ଲା ଥିଲା। ସମୟ ଆସିଲା, ଜାଇର ବିବାହ ସ୍ଥିର ହେଲା ପାରିକୁଦରେ। ନୂଆ ସ୍ୱପ୍ନ ଆଉ ଆଖିରେ ଅଜସ୍ର ଲୁହ ନେଇ ସେଇଦିନ ଜାଇ ବାହାରିଥିଲା ଡଙ୍ଗାରେ ନିଜ ଶାଶୁଘର ଅଭିମୁଖେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଡଙ୍ଗାଟି ଯେତେବେଳେ ଚିଲିକା ମଝିରେ ଏକ ପାହାଡ଼ ପାଖ ଦେଇ ଯାଉଥିଲା, ହଠାତ୍ ଆକାଶରୁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ପ୍ରଳୟଙ୍କାରୀ ଝଡ଼ ପବନରେ ଥରି ଉଠିଲା ଚିଲିକା। ନାଉରିଆର ସବୁ ଚେଷ୍ଟା ବିଫଳ ହେଲା। କୁହାଯାଏ ଯେ ସେହି ଝଡ଼ ଭିତରେ ଜାଇ କୁଆଡ଼େ ନିଖୋଜ ହୋଇଗଲା। ବାପାଙ୍କର ଡାକ କେବଳ ପ୍ରତିଧ୍ୱନି ହୋଇ ଫେରିଆସିଲା। ଜାଇ ତ ଆଉ ମିଳିଲାନି, କିନ୍ତୁ ସେହି ଦିନଠାରୁ ସେଠାରେ ଦେବୀ ରୂପରେ ଜନ୍ମ ନେଲେ ମା କାଳିଜାଇ। ଆଜି ବି ଚିଲିକା ଯାଉଥିବା ପ୍ରତିଟି ନାଉରିଆ ମାଆଙ୍କୁ ଦେଖିଲେ ମୁଣ୍ଡିଆ ମାରି ଆଗକୁ ବଢ଼େ। ସେ କେବଳ ଏକ ଲୋକକଥା ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ବିଶ୍ୱାସ। କୁହାଯାଏ ଯେ ସେହି ଦିନଠାରୁ ଜାଇ ସେହି ପାହାଡ଼ ଉପରେ ରହିଗଲେ ଏବଂ ନିଜ ମାୟାରେ ଭକ୍ତମାନଙ୍କୁ ସୁରକ୍ଷା ଦେଲେ। ସେହି ଦିନର ସେହି ସାଧାରଣ ଝିଅ ଆଜି ସମସ୍ତଙ୍କର ଆରାଧ୍ୟ ଦେବୀ ମା କାଳିଜାଇ। ଆଜି ବି ଚିଲିକାର ପ୍ରତିଟି ଲହରୀରେ ମାଆଙ୍କର ସେହି ଅମର କାହାଣୀ ଶୁଣିବାକୁ ମିଳେ। ଜୟ ମା କାଳିଜାଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ କମେଣ୍ଟରେ ମା ଜୟ ମା କାଳିଜାଇ ଲେଖନ୍ତୁ।